ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ମୋର ଆଜିର ଏଇ ନୂଆ ଭିଡ଼ିଓକୁ। ସୋ ଆଜିର ଭିଡ଼ିଓ ମୋର ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିବାର ଏକ୍ସପିରିଏନ୍ସ ଉପରେ। ଯିବି ଯିବିନି ଭିତରେ ବୋଧହୁଏ କାଳିଆର ଡକରା ଥିଲା ଆଣ୍ଡ ମୁଁ ରଥଯାତ୍ରା ପୂର୍ବଦିନ ପାଖାପାଖି ରାତି 9ଟା ସୁଦ୍ଧା ପୁରୀରେ ପହଞ୍ଚି ଯାଇଥିଲି। ବହୁତ ବର୍ଷା ମାଡ଼ ଖାଇ ଖାଇ ମୁଁ ସେଦିନ ପୁରୀରେ ପହଞ୍ଚିଥିଲି। ତା ପରଦିନ ସକାଳୁ ସକାଳୁ ଗାଧେଇ ପାଧେଇ ପାଖାପାଖି 7:30 ସୁଦ୍ଧା ଆମେ ବଡ଼ଦାଣ୍ଡ ଭିତରେ ପହଞ୍ଚି ଯାଇଥିଲୁ, କାହିଁକି ନା ତାପରେ ଆଉ ଭିତରକୁ ଛାଡ଼ିବେନି। ଆଣ୍ଡ ଭିତରକୁ ଗଲା ପରେ ତିନି ରଥକୁ ଯେତେବେଳେ ମୁଁ ଏକାଠି ଦେଖିଲି, ମୋ ଆଖିରୁ ଲୁହ ବାହାରି ପଡ଼ିଲା, କାହିଁକି ନା ମୁଁ କେବେ ଭାବିନଥିଲି ଯେ ମୁଁ ରଥଯାତ୍ରା ମୋ ଲାଇଫରେ କେତେ ପାଖରୁ ମୁଁ ଦେଖିପାରିବି। ଆମ୍ବୁଲାନ୍ସ ଆଣ୍ଡ ଅଗ୍ନିଶମ ବାହିନୀ ବହୁତ ଆଗରୁ ବଡ଼ଦାଣ୍ଡରେ ଛିଡ଼ା ହେଇ ତାଙ୍କର ପ୍ରିପାରେସନ୍ସ ଚଲେଇଥିଲେ। ଡକ୍ଟର୍ସ ମାନେ ବି ବଡ଼ଦାଣ୍ଡରେ ଏପଟ ସେପଟ ହବାର ଦୃଶ୍ୟ ବି ମୋ ନଜରକୁ ଆସିଥିଲା। ବହୁତ ବର୍ଷା ସତ୍ତ୍ୱେ ଲୋକ ଛତା ଧରି ହଉ କିମ୍ବା ରେନିକୋଟରେ ହଉ କିମ୍ବା ମୋ ଭଳି ବିନା ଛତା, ବିନା ରେନିକୋଟରେ ବହୁତ ଧୈର୍ଯ୍ୟର ସହିତ ତିନି ରଥରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ମହାବାହୁଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ମୁଁ ଜଗନ୍ନାଥ ସୁଭଦ୍ରାଙ୍କର ଭିଡ଼ିଓ ନେଇ ପାରିନଥିଲି, କାହିଁକି ନା ସେତେବେଳକୁ ମୁଁ ତଳକୁ ଯାଇନଥିଲି। କିନ୍ତୁ ଜଗା ବେଳକୁ କାହିଁକି କେଜାଣି ମତେ ଲାଗିଲା କି ହୁଏତ ଯଦି ଆଜି ନ ଦେଖିବି, ଆଉ ଦେଖିପାରିବିନି। ବହୁତ ଠେଲା ପେଲା ଭିତରେ ତଳକୁ ଯାଇ ମୁଁ ସେ ଇନର କର୍ଡନ ପୂର୍ବରୁ ପଶି ଯାଇଥିଲି। ସମସ୍ତେ କହୁଛନ୍ତି, "ହେଇ ଆସିଲା, ହେଇ ଆସିଲା।" ମତେ କିନ୍ତୁ ଜମା ଦେଖା ଯାଉନଥିଲା, କାହିଁକି ନା ମୁଁ ତ ଟାହିଆକୁ ଖୋଜୁଥିଲି, କାରଣ ଟାହିଆ ମୁଣ୍ଡରେ ଥିଲେ ମହାପ୍ରଭୁ ଟିକେ ଉପରକୁ ଦେଖାଯାଆନ୍ତି। ଆଉ ଏତେ ପୁଅ ପିଲା ଭିତରେ, ଏତେ ହାଇଟ ରେ ମତେ ଜଗନ୍ନାଥ ଦେଖା ଯାଉନଥିଲେ। ତାପରେ ଟିପେଇ ଟିପେଇ ବହୁତ କଷ୍ଟରେ କହିଲି, "ପ୍ରଭୁ, କଣ ସତରେ ଦେଖିପାରିବିନି?" କିଛି ସମୟ ପରେ ତାଙ୍କ ଆଖି ଦୁଇଟି ଦେଖାଗଲା। ସତରେ ସେ ଯୋଉ ଅନୁଭବ, କାଳିଆର ସେଇ ଯୋଉ ଆଖି ଦୁଇଟି ଦେଖିଦେଲେ, ସେ ସେ ଜାଗାରେ ଥିଲେ ଯିଏ ଫିଲ୍ କରିଥିବ, ସିଏ ହିଁ କେବଳ କହିପାରିବ। ଆଉ ଏତେ କଷ୍ଟରେ ମହାପ୍ରଭୁ ଅପେକ୍ଷା କରେଇଥିଲେ। 22 ପାହାଚରୁ ବୋଧହୁଏ ରଥର ସେ ସାମ୍ନା ଯାକେ ଆସିବା ପାଇଁ 1.5 ଘଣ୍ଟା ପାଖାପାଖି ଲଗେଇଦେଲେ। ଘଣ୍ଟ ତାଳ ଜୋରରେ ଶୁଭୁଛି, କିନ୍ତୁ ମହାପ୍ରଭୁ ଆସୁନାହାନ୍ତି। ଆଣ୍ଡ ସେଇ ରଥ ଉପରକୁ ଯିବା ପାଇଁ ବି ସେ ଏତେ ସମୟ ନେଲେ, ଯେମିତି ଲାଗୁଥିଲା କି ତାଙ୍କର ଇଚ୍ଛା ନାହିଁ ଯିବା ପାଇଁ। ଆଣ୍ଡ ବହୁତ କଷ୍ଟରେ ମତେ ସେଠି ଟିପେଇକି ଛିଡା ହବା ପାଇଁ ଏତେ ସମୟ, ଏତେ ଯେ କଷ୍ଟ ଲାଗୁଥିଲା, ହେଲେ ବି ଯେତେବେଳେ ତା ଆଖି ଦିଟା ଟିପେଇକି ଦେଖି ଦଉଥିଲି, ସେ କଷ୍ଟଟା କୁଆଡେ ପଳଉଥିଲା। ତାପରେ ମହାପ୍ରଭୁ ଚାଲିଲେ ରଥ ଭିତରକୁ। ରଥ ଭିତରକୁ ଯିବା ପାଇଁ ବି ଗୁଡାଏ ସମୟ ନେଇଗଲେ। ଆଣ୍ଡ ଧୀରେ ଧୀରେ ରଥ ଭିତରକୁ ଗଲେ। ବର୍ଷା ବି ବହୁତ ଜୋରରେ ହଉଥାଏ। ରଥ ଭିତରକୁ କାଳିଆ ସାଆନ୍ତ ଧୀରେ ଧୀରେ ଚାଲିଲେ। ବହୁତ ସମୟ ନଉଥାନ୍ତି ଯିବା ପାଇଁ। ତା ଭିତରକୁ ଗଲା ପରେ ବି ବୁଲିବା ପାଇଁ ବହୁତ ଗୁଡେ ସମୟ ନେଲେ। ତା ଭିତରେ ବହୁତ ବର୍ଷା ବି ହଉଥାଏ। ଆଣ୍ଡ ସେପଟେ ଆନାଉନ୍ସ ହେଲା, "ଇନର କର୍ଡନ ଖାଲି କର।" ମତେ ଡର ଲାଗିଲା। ମୁଁ କହିଲି, ପୋଲିସ କାଳେ ବାଡାବାଡି କରିବେ। ମୁଁ କହିଲି, "ପ୍ରଭୁ, ଆଉ କଣ ଚକା ଆଖି ଦେଖିପାରିବିନି?" କହିକି ମୁଁ ମୁହଁ ବୁଲେଇକି ଆସିଗଲା ବେଳକୁ ମହାପ୍ରଭୁ ବୁଲିଗଲେ। ଆଉ ସେ ଯୋଉ ଫିଲିଙ୍ଗସ, ସେ ଯୋଉ ରଥ ଉପରେ ଚକା ଆଖି ଦିଟା ଦେଖିବା, ହୁଏତ ସେ ଜାଗାରେ ଯିଏ ଥିବ କିମ୍ବା ଯିଏ ସତରେ ଅନୁଭବ କରିଥିବ, ସିଏ କହିବ। ସେ ଜିନିଷ ଶବ୍ଦରେ ବୋଧେ ପରିପ୍ରକାଶ କରିହେବ ନାହିଁ। ମୋ ଆଖି ଲୁହ ବାହାରି ପଡିଲା, କାରଣ ମୁଁ ଏଇ ଟିକିକ ଜିନିଷ ଦେଖିବା ପାଇଁ ବହୁତ କଷ୍ଟରେ ବହୁତ ବେଳୁ ସେ ଜାଗାରେ ଛିଡା ହେଇଥିଲି। ତାପରେ ଛେରା ପହଁରା ପାଇଁ ରାଜା ଆସିଥିଲେ। ଆଣ୍ଡ ଛେରା ପହଁରା ସରିବା ପରେ ତିନି ରଥ ପ୍ରିପେୟାର ହେଲେ ଟଣା ହବା ପାଇଁ, ମାଉସୀ ମା ମନ୍ଦିର ଯିବା ପାଇଁ। ଯେମିତିକି ଆମେ ଜାଣିଛେ, ଆଗ ବଡ ଭାଇ ଯିବେ, ଆଗେ ଆଗେ ବଳରାମ ଯିବେ। ସୋ ଆଗ ବଳରାମଙ୍କ ରଥ ଟଣା ହେଇଥିଲା। ଲୋକମାନେ ମତେ ଲାଗୁଛି ବଳରାମଙ୍କ ରଥ ବେଳକୁ ନା ଟିକେ କଣ୍ଟ୍ରୋଲରେ ଥିଲେ। ଆଣ୍ଡ ସେପଟୁ ଇନଷ୍ଟ୍ରକ୍ସନ୍ସ ଆସୁଥିଲା କି ରଥକୁ ଆମେ ବାଁ ପଟକୁ ନବା କି ଡାହାଣ ପଟକୁ ନବା। ଆଣ୍ଡ ମନା କରୁଥିଲେ ଷ୍ଟ୍ରିକ୍ଟଲି କି ପବ୍ଲିକକୁ ବିଲକୁଲ ଦବନି ଦଉଡ଼ି, କାହିଁକି ନା ଲୋକମାନେ ଯେହେତୁ କଣ୍ଟ୍ରୋଲରେ ନଥିଲେ, ରଥକୁ କାଳେ ଇଆଡେ ସିଆଡେ ନେଇଯିବେ। ସୋ ସେଥିପାଇଁ ଇନଷ୍ଟ୍ରକ୍ସନ୍ସ ବାରମ୍ବାର ଆସୁଥିଲା, ଆନାଉନ୍ସମେଣ୍ଟ ହଉଥିଲା। ଆଣ୍ଡ ବିଗୁଲ ବାଜିଲା ପରେ ହିଁ ରଥ ଟଣା ହଉଥିଲା। ବଳଭଦ୍ରଙ୍କ ରଥ ସୁରୁଖୁରୁରେ କିଛି ବାଟ ଚାଲି ଆସିଥିଲା, ବଟ୍ ତାପରେ ଲୋକମାନଙ୍କୁ ଆଉ କଣ୍ଟ୍ରୋଲ କରି ହେଇନଥିଲା। ପୁଣି ନ୍ୟୁ ଏସଓଜି ଷ୍ଟାଫ, କିଛି ସିଆଇଏସଏଫ ଷ୍ଟାଫ ଆହୁରି ଜଗିକି କର୍ଡନ କଲେ, ବଟ୍ ପବ୍ଲିକ ସେଠି କଣ୍ଟ୍ରୋଲ ହବାର ବିଲକୁଲ ପ୍ରଶ୍ନ ଉଠୁନି, କାହିଁକି ନା ସେମାନେ ତ ଆସିଛନ୍ତି ନା ତାଙ୍କ ଭଗବାନଙ୍କୁ ଟାଣିକି ନେଇକି ତାଙ୍କ ମାଉସୀ ମାଙ୍କ ଘରକୁ ନେଇକି ଛାଡ଼ିବେ ବା ଟିକେ ରଥକୁ ଛୁଇଁବେ, ରଥ ଦଉଡ଼ିକୁ ଛୁଇଁବେ। ସୋ ସୁଭଦ୍ରାଙ୍କ ରଥ ଟଣା ହେଲା ବେଳକୁ ବୋଧହୁଏ ଆଉ କିଛି ଜିନିଷ କଣ୍ଟ୍ରୋଲରେ ନଥିଲା। ଆଣ୍ଡ ସେ ଏତେ ଅନକଣ୍ଟ୍ରୋଲ ଥିଲା ଯେ ସେମାନେ ବାରମ୍ବାର ଆନାଉନ୍ସ କରୁଥିଲେ କି ପବ୍ଲିକକୁ ଦଉଡ଼ି ଦିଅନ୍ତୁ ନାହିଁ। ଆଣ୍ଡ ବାରମ୍ବାର ସୁଭଦ୍ରାଙ୍କ ରଥ ଟଣା ହେବା ହଲ୍ଟ ହଉଥିଲା। ହଲ୍ଟ ଏଥିପାଇଁ ହଉଥିଲା କି କାରଣ ପବ୍ଲିକ କଣ୍ଟ୍ରୋଲରେ ନଥିଲା ଆଣ୍ଡ ଦଉଡ଼ିକୁ ବାମ ଡାହାଣ କରିକି ନଉଥିଲେ। ଆଣ୍ଡ କାଳେ ରଥର କଣ୍ଟ୍ରୋଲ ରହିବନି କିମ୍ବା ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଧସେଇ ପଶିବା ବା ହଉ କିମ୍ବା ରଥର କଣ୍ଟ୍ରୋଲ ନ ରହିଲେ କିଛି ଅଲଗା ଅସୁବିଧା ହଉ, ତ ସେମାନେ ସେଥିପାଇଁ ବାରମ୍ବାର ଇନଷ୍ଟ୍ରକ୍ସନ୍ସ ଦଉଥିଲେ କି ପବ୍ଲିକ ଠାରୁ ରସି ନେଇକି ଆସ। ତ ପୁଣି ପୋଲିସ ମାନେ ତାକୁ ଭିଡ଼ିକି ଧରିକି ପୁଣି ରସିକୁ ପବ୍ଲିକ ଠାରୁ ଆଣୁଥିଲେ। ଆଣ୍ଡ ଇନଷ୍ଟ୍ରକ୍ସନ୍ସ ତାଙ୍କର ବାମକୁ ହଉ ବା ଡାହାଣକୁ ହଉ ଏମିତି ଚାଲି ଚାଲି ବହୁତ କଷ୍ଟରେ ସୁଭଦ୍ରାଙ୍କ ରଥ ବି ଯାଇଥିଲା ଧୀରେ ସୁସ୍ଥେ। ସେ ବାରମ୍ବାର ଇନଷ୍ଟ୍ରକ୍ସନ୍ସ ବି ଦଉଥିଲେ କି ଧୀରେ ଧୀରେ ଯିବା, ଧୀରେ ଧୀରେ ଯିବା। ସୋ ଏସବୁ ଭିତରେ ସୁଭଦ୍ରାଙ୍କ ରଥ ମଧ୍ୟ ମାଉସୀ ମାଙ୍କ ଅଭିମୁଖେ ଚାଲିଥିଲା। ତାପରେ ଆସିଥିଲା ବଡ଼ ଠାକୁରଙ୍କର ନନ୍ଦିଘୋଷର ପାଳି। ନନ୍ଦିଘୋଷ ଯେମିତି ଯିବା ପାଇଁ ଚାହୁଁନଥିଲା। ମହାପ୍ରଭୁ ପାଖାପାଖି ବହୁତ ଗୁଡ଼ିଏ ସମୟ ନେଇଥିଲେ ମନ୍ଦିର ଭିତରୁ ରଥ ଉପରକୁ ଆସିବା ପାଇଁ, କାହିଁକିନା ବଳଭଦ୍ର ପାଖାପାଖି 8:30 ସୁଦ୍ଧା ପଳେଇ ଆସିଥିଲେ ରଥ ଉପରକୁ। ଜଗନ୍ନାଥ ଆସିବା ଆଣ୍ଡ ରଥ ଟଣା ହେଲା ବେଳକୁ ପାଖାପାଖି 7ଟା ହେଇଯାଇଥିଲା। ଗୋଟେ ବିଧି ଅଛି, ଯେହେତୁ ସେଦିନ ଯାହା ବି ହେଲେ ରଥ ଗଡ଼ିବ। ମତେ ଲାଗୁଛି ସେ ବିଧି ପୂରଣ କରିବା ପାଇଁ ମହାପ୍ରଭୁ ଯେମିତି ଗୋଟେ ଷ୍ଟେପ୍ ଯାଆନ୍ତି, ସେମିତି ଗୋଟେ ଷ୍ଟେପ୍ ହିଁ ରଥକୁ ଗଡ଼େଇଲେ। ଆଣ୍ଡ ସେମାନେ ଆନାଉନ୍ସ କଲେ କି ଆଉ ଆଜି ରଥ ଟଣା ହବ ନାହିଁ। ତାପରଦିନ ସକାଳ 8:30 ଯାଏଁ ରହିଲା ରଥ ଟଣା ହବା। ଆଣ୍ଡ ସେମାନେ ଯେତେବେଳେ ଜୟ ଜଗନ୍ନାଥ କହୁଥିଲେ ଆନାଉନ୍ସରେ, ଲକ୍ଷ ଲକ୍ଷ ଲୋକ ଏକା ସାଙ୍ଗରେ ଜୟ ଜଗନ୍ନାଥ କହିବା, ସେ ଯୋଉ ଅନୁଭୂତି ସେ ବି ବଡ଼ ନିଆରା। ଆଜି ପାଇଁ ଏତିକି, ଦେଖାହବ ଆଉ ଏକ ଭିଡ଼ିଓରେ। ମହାପ୍ରଭୁ ଆପଣ ସମସ୍ତଙ୍କୁ ଚକ୍ର ଆଢୁଆଳରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର କାମନା। ନମସ୍କାର, ଜୟ ଜଗନ୍ନାଥ।